ଆଜି ହାଟକୁ ଯାଇଥିଲି, ସକାଳେ ଆଣିଥିଲି ପାଳଙ୍ଗ। ଦେଖିଲି ପାଳଙ୍ଗ କେହି ଖାଇଲେନି, ରଖିଦେଲେ। ମୁଁ କହିଲି ଠିକ୍ ଅଛି, ରଖିଦିଅ, ସନ୍ଧ୍ୟାବେଳକୁ କରିଦେବି। ଏଠି କ'ଣ କଲି? ଅରୁଆ ଚାଉଳ ଟିକେ ବତୁରେଇଥିଲି, ତା ଦେହରେ ଟିକେ ମସୁର ପକାଇଦେଲି। ମସୁର ଡାଲି ସାଙ୍ଗରେ ଅରୁଆ ଚାଉଳ, କଞ୍ଚା ଲଙ୍କା, ରସୁଣ, ଲଙ୍କା, ହଳଦୀ ଗୁଣ୍ଡ ଦେଇକି ତାକୁ ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି। ଆସନ୍ତୁ ଦେଖିବେ କେତେ ସୁନ୍ଦର ଭାବରେ ହେବ ପାଳଙ୍ଗ ମସୁର ପକୁଡ଼ି। ପକେଇ ଗୋଳେଇ ଦେଲି। ଏପଟେ କଡ଼େଇ ବସେଇଲି, ଗ୍ୟାସ୍ ଲଗେଇଲି, ତେଲ ହେଇ ଗରମ ହେଇ ଆସିଲାଣି। ଦେଖିବା। ଏବେ ୟାକୁ ଭିତର ପୁରା କଞ୍ଚି ହେବା ଯାଏ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ ଛାଣିଦେବା। ସରିଲା ପରେ ଦେଖିବା ଟେଷ୍ଟ କରି କେମିତି ଲାଗୁଛି ଆମର ପାଳଙ୍ଗ ପକୁଡ଼ି। ଉପରେ ଟିକେ ଚୁନ ଚୁନ କରି ପିଆଜ, ଧନିଆ ପତ୍ର, ବିଟ ଲୁଣ ଆଉ ଚାଟ୍ ମସଲା, ଟମାଟୋ ସସ୍ ଦେଇ ନିଅନ୍ତୁ, ଖାଇବେ, ଦେଖନ୍ତୁ କେମିତି ହେଇଛି।